ମ୍ୟାମ୍, ଆପଣଙ୍କୁ ଗୋଟେ କଥା କହିଥାନ୍ତି। କ'ଣ କହୁନ? ମ୍ୟାମ୍, ଆପଣଙ୍କ ନାଁରେ ଶୁଭଦର୍ଶିନୀ, ରଶ୍ମିତା, ଅର୍ପିତା ଗପୁଥିଲେ। କ'ଣ ଗପୁଥିଲେ? ଆରେ ରଶ୍ମିତା, ଆଜି ଟିକେ ରିଲ୍ସ କରିଥିଲେ ବଢ଼ିଆ ହେଇଥାନ୍ତା ନା? ହଁ ଯେ, ଟିକେ ମାର୍କେଟ ଯାଇଥିଲେ ବେଶୀ ଭଲ ହେଇଥାନ୍ତା। ଭୁଲି ଯାଉଛି ହଷ୍ଟେଲରେ ପୁଷ୍ପା ମ୍ୟାମ୍ ଅଛନ୍ତି ବୋଲି। ପୁଷ୍ପା ମ୍ୟାମ୍ ଯେତେବେଳେ କ୍ଲାସ୍ କରୁଛନ୍ତି, ଦେଖିଛୁ କି, ପୁରା ରାଉଡ଼ି। କେବେ ପାଠ ପଚାରିଲେ ଧୀରେ କହିଛନ୍ତି ନାଇଁ, ରାଉ ରାଉ, ସବୁବେଳେ ରାଉ ରାଉ। ଏଇ କଥାଟାକୁ ଧୀରେ ନର୍ମାଲି କହିଲେ ହବନି? ଆମେ ପୁଣି ବୁଝିବୁ ନା ନାଇଁ? ଛାଡ଼। କାଲି ପୁଣି କ୍ଲାସ୍ରେ ଗଲେ ହବ। ହଉ, ଠିକ ଅଛି, ଆଜି ମୁଁ ସେମାନଙ୍କୁ ଦେଖିନେବି। ମ୍ୟାମ୍, ନେକ୍ସଟ କ୍ଲାସ୍ କରିପାରିବିନି, ଦେହ ବହୁତ ଜୋର ଖରାପ ହେଇଯାଇଛି। କ'ଣ ହେଇଛି? ଜ୍ୱର ହେଇଯାଇଛି। ଜ୍ୱର ହେଇଛି, କ୍ଲାସ୍ କରିପାରିବନି? ଆଉ କେତେ ଘଣ୍ଟା କ୍ଲାସ୍ ରହିଲା କି? ଆଉ ତ ମାତ୍ର 2 ଘଣ୍ଟା କ୍ଲାସ୍ ରହିଲା। ଚୁପକି ଯାଇ କ୍ଲାସ୍ରେ ବସ, ଯାଅ। ମ୍ୟାମ୍। କ'ଣ ହେଲା? ମ୍ୟାମ୍, ମୁଁ ୱାସରୁମ୍ ଯାଇଥାନ୍ତି। ପାଠ ନାହିଁ ହେଲା, ଖାଲି ୱାସରୁମ୍। ୱାସରୁମ୍ ଯିବ, ବାହାରେ ଟିକେ ବୁଲିବ, ସମସ୍ତଙ୍କୁ ଦେଖିବା, ଆସିବ। ହଁ, ପାଠ ପଢ଼ିବା ତ ଟୋଟାଲି ଇଣ୍ଟରେଷ୍ଟ ନାହିଁ ମୁଁ ଦେଖୁଛି। ୱାସରୁମ୍ ଯାଇପାରିବନି, ଚୁପକି ବସ। ମ୍ୟାମ୍, ଏଇଟା ବୁଝିପାରିଲିନି। କୋଉଟା? ପର୍ପୋଜ ବୁଝିପାରିଲନି? ପଢ଼େଇଲା ବେଳେ ମନ କୋଉଠି ଦେଇଥିଲ? କେତେ ଥର ଏହାକୁ ପଢ଼େଇ ସାରିଲିଣି, ଏଟାକୁ ମିଶେଇ 3 ଥର ହେଇଗଲା। ପାଠ ପଢ଼ିଲା ବେଳେ କାହାର ବି ମନ ନାହିଁ ହେଲା, ସବୁବେଳେ ଅନ୍ୟମନସ୍କ ରହିବ, ପଛରେ ଆସି କହିବେ ମ୍ୟାମ୍ ବୁଝିପାରିଲିନି। ଯାଅ, ସାଙ୍ଗମାନଙ୍କଠାରୁ ବୁଝି ନେବ, ଯାଅ।